চিকিটি নির্বাচন মণ্ডী রাজ্য রাজনীতি এক প্রমুখ নির্বাচন মন্ডলী রাজনীতি রিকিটি নির্বাচন মণ্ডীর যেমনি না রয়েছে এটি নির্বাচন মধ্য সেটি রোচক মড়ে এই দুইটি পরিবার মধ্যে রাজনৈতিক লড়াই দবদবা হচ্ছে এবং রাজনৈতিক লড়াই জোর ধরুতি। গত দুই হাজার উনিশ সাধারণ নির্বাচন পরঠু তা পরবর্তী সময় এটি বিজেপি মনোরঞ্জন ধ্যান সামন্তরা যে পাত্রপুর ব্লক যেভাবে ভাবে বিজেপি হাতক আনি তা

পুনি মনোরঞ্জন জ্ঞান সমতরা রাঙ্গনক ওলাইাইবে আম সহ অনোরঞ্জন জ্লান সমতরা আমি আলোচনা সিধাস টকর দে বিজেডি কু বর্তমান সময়ের রাজনীতির পাঁচ রয়েছে তাঁকু কেতে সুহাইব আমি আলোচনা স্বাগত করছি প্রথমে শুভেচ্ছা জনাওছি যদিও বিজেপি কথা কে বিজেপি কুইকি আপনার যদি যদিও দল টিকট বা কিন্তু বর্তমান সময় আপনার নেই চিকিটি রাজনীতি কমিটি ନା ଦେଖନ୍ତୁ ବର୍ତ୍ତମାନ ସମୟରେ ଚିକିଟି ରାଜନୀତି ମାନେ ଯେଉଁ ପ୍ରକାର ପଚିଶ ବର୍ଷର ଗୋଟିଏ ଅରାଜକତା ଚାଲିଛି ତ ବର୍ତ୍ତମାନ ଧର୍ମ ବନା ମ ଧର୍ମ ଏ ଦୁଇଟାକୁ ନେଇକି ବର୍ତ୍ତମାନ ରାଜନୀତି ହେବ ତ ପଚିଶ ବର୍ଷ ହେଲା ଯେଉଁ ପ୍ରକାର ଅରାଜକତା ଆମ ଅଞ୍ଚଳରେ ଚାଲିଛି ଆପଣଙ୍କର ବିଭିନ୍ନ ପ୍ରକାର ପୋଲିସକୁ ବ୍ୟବହାର କରିକି ଯେଉଁ ପ୍ରକାର ହଣାକଟା ଯେଉଁ ପ୍ରକାର ହିଂସା ଯେଉଁ ପ୍ରକାର ମାନେ ଏତେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି সে তাকে নিয়ে বর্তমান আজনীতি পুরা সরগরম হয়েছি তো আমি যে প্রকার লোক পাখি মধ্যে যাইছু লোক সহ অহরাত্র আমি জড়িত হয়েকি অছু তো কি লোক সহি তা বর্তমান রাজনীতি চলছে লোক সহিত কি অথ আসুছে কিন্তু দীর্ঘ সময় ধরি লোক মানে বিজু জনতা দলক জিতাই কি আসুক যে ভোট কনভর্ট হব যে ভোটর মানে যা শ্রেয় দেবে তাহা কেমতি পরিণত হয়েছি আপনার কিন্তু যেমন কি যেভাবে ভাবে অরজকতা চাল দেখ আসলি দুই হাজার চৌদরে প্রথম থর টিকট পাইলি কংগ্রেস রু তো সেত কেউ কেউ গাঁ আছে মার্যকর্তা সহ পরিচিত নাই মো বাপা রাজনীতি করলে মো ভাই দাদা রাজনীতি করলে হঠাৎ কংগ্রেস রত টিকট পাইলি ତ କିଛି ଗୋଟିଏ ଦଶ ବାର ଦିନ ମୋତେ କ୍ୟାମ୍ପେନିଙ୍ଗ ପାଇଁ ସମୟ ମିଳିଲା ତ ସେଇ ସମୟ ଭିତରେ ମୁଁ ଯେତିକି ପାରିଲି ଲୋକଙ୍କ ପାଖକୁ ଯାଇଥିଲି ସେଇଠି ମୁଁ ହାରିଗଲା ପରେ ମୁଁ ସେଠିରୁ ମୋର ଫାଉଣ୍ଡେସନ୍ ଯେତେବେଳେ ପଡ଼ିଲା ମୁଁ ସେଠାରୁ ଆରମ୍ଭ କଲି ଯେ କ'ଣ ପାଇଁ ଏହି ପ୍ରକାର ଅବସ୍ଥା ଆମ ଅଞ୍ଚଳରେ ହେଇଛି ଆକ୍ଚୁଆଲି ଘଟଣାଟା କ'ଣ ତା'ପରେ ଯେତେବେଳେ ଲୋକଙ୍କ ନିକଟକୁ ସିଧାସଳଖ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସମ୍ପର୍କ ରହିଲା ସିଧାସଳଖ ପବ୍ଲିକ ସହିତ ସମ୍ପର୍କ ରହିଲା ତ ସେଇଠି କଥା ଜଣାପଡ଼ିଲା ଯେ ଏଠି ପ୍ରତ୍ୟେକ ଗାଁରେ କିଛି ଲୋକ ଜଣେ ଦୁଇ ଜଣ ଜଣେ ଦୁଇ ଜଣ ହିଁ କରିକି ପୁରା ଗାଁଟାକୁ ପୁରା ରାଜୁତି ଏଇଠି କରୁଛନ୍ତି ଯେଉଁଟା ଗୋଟିଏ ମାନେ କିଛି ଦଲାଲ ଅଛନ୍ତି ଶାସକ ଦଳର ସେମାନେ ପୁରା କବଳିତ କରିକି ସେ ଗାଁ ଅନୁକୁ ରଖିଛନ୍ତି ଯଦ୍ଵାରା ଯେଉଁ ଯାହା ଡେଭଲପମେଣ୍ଟ କାମ ଆସେ ମଧ୍ୟ ସେଇ ଦୁଇ ତିନି ଜଣ ଭିତରେ ସୀମିତ ରହିଯାଇକି ସେଗୁଡ଼ାକ ଈସ ଅର୍ଥ ହରିଲୁଟ୍ କରିକି ଗାଁର କୌଣସି ପ୍ରକାର କାମ ଆଜି ପର୍ଯ୍ୟନ୍ତ ହେଲାନାହିଁ ତା' ସହିତ ମୌଳିକ ସମସ୍ୟା ଆମ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା ଚାଷୀ सही समस्यारज पर्य लोक साधानी कारण दुई हजार मसहे जति पर्सेन्ट जलसेचन आम अञ्चल ताडु इन्च मध्य बढी नै तो यी समस्या गएर रह स्वास्थ्य समस्या डक्टर नाँति आम अञ्चल को हस्पिटा डक्टर नाँति पिवाको पाँ आज पर्यन्त म दस वर्ष कि वर्ष होला विधवाइकी अहिले आज पर्य भत्ता पाइँदै प्रत्येक घर कथा कथा लोक पार्नु ଯାହା ସ୍କିମ୍ ଆସୁଛି ଓଡ଼ିଶା ସରକାର ଏତେ ସ୍କିମ୍ କରୁଛି ଲୋକଙ୍କ ପାଖକୁ ପହଞ୍ଚୁନି କେନ୍ଦ୍ର ସରକାର ଏତେ ସ୍କିମ୍ କରିଛି ସେ ଲୋକଙ୍କ ପାଖକୁ ପହଞ୍ଚୁନି ତ ମୋର ଲକ୍ଷ୍ୟ ହେଲା ଯେ ଯାହା ଆସୁଛି ଏବେ ଚାଉଳ ନବୀନ ପଟ୍ଟନାୟକ ଦେଉଛୁ ବୋଲି କି ଏକ ଟଙ୍କା ଚାଉଳ ଦେଉଛୁ ବୋଲି ସମସ୍ତଙ୍କ ଭିତରେ ଥିଲା ତ ଆମେ ସେଇଠି ଲୋକଙ୍କୁ ବୁଝେଇଲୁ ଯେ ଆକ୍ଚୁଆଲି କେନ୍ଦ୍ର କେତେ ଦେଉଛି ରାଜ୍ୟ କେତେ ଦେଉଛି ତମେ କେତେ ଦେଉଛ ଏସବୁ କଥା ଆମେ ଲୋକଙ୍କ ପାଖକୁ ନେଲୁ ଏତେ ବଡ଼ କୋଭିଡ଼୍ ସମୟରେ ଶହେ ତିରିଶ କୋଟି ଲୋକଙ୍କୁ ମାଗଣାରେ ଟିକା ଦେଲା ଭାରତ ବର୍ଷ ଭଳିଆ ରାଷ୍ଟ୍ର ଗୋଟେ ଯେଉଁଟାକି ବିକଶିତ ଗୋଟିଏ ଭାରତ ସେଭଳିଆ ରାଷ୍ଟ୍ରରେ ନିଜେ ଟୀକା ତିଆରି କରିକି ଶହେ ତିରିଶ କୋଟି ଲୋକଙ୍କୁ ମାଗଣା ଦେଲାପରେ ମଧ୍ୟ ଟିକା ବାହାରକୁ ମଧ୍ୟ ରପ୍ତାନୀ ହେଇଗଲା ଏ ହେଉଛି ନରେନ୍ଦ୍ର ମୋଦି ସରକାରର ସଫଳତା ଏ ଲୋକଙ୍କ ପାଖରେ ଯେଉଁ ଯୋଜନା ଗୁଡ଼ାକ ତା'ପରେ ଲୋକଙ୍କ ପାଖରେ ଯେଉଁ ଅସୁବିଧା ରହିଛି ପଚିଶ ବର୍ଷରେ ଗୋଟିଏ ସରକାର ରହିଲା ବାଘଲେଟର ରାଇଟ୍ କେନାଲ୍ ଆଜି ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଲାଣି ଆଠ ବର୍ଷ ହେଲାଣି ପୁରୀ ଆସିବା ଜଳସେଚନ ଯୋଜନା ନଷ୍ଟ ହୋଇଗଲା କିନ୍ତୁ ତାହା ପୁନରୁଦ୍ଧାର ହୋଇପାରିଲାଣି ଆଜି ପର୍ଯ୍ୟନ୍ତ ପାତ୍ରପୁର ଭଳିଆ ଗୋଟିଏ ଅଞ୍ଚଳରେ ଯେଉଁଟାକି ନିହାତି ଦରକାର ଏନ୍ଏସ୍ସି କିନ୍ତୁ ପଚିଶ ବର୍ଷ ଶାସନରେ ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ ଥାଇକି ମଧ୍ୟ ସେ ବିଭାଗ ହଁ ସେ ବିଭାଗରେ ମଧ୍ୟ ପଚାଶଟା ଲେଖି ଏନ୍ଏସ୍ସି ଘୋଷଣା ହେଲା ମାତ୍ର ପନ୍ଦର ଦିନ କୋଡ଼ିଏ ଦିନ ପୂର୍ବରୁ କିନ୍ତୁ ଆଜି ପର୍ଯ୍ୟନ୍ତ ପାତ୍ରପୁର ଏନ୍ଏସ୍ସି ହେଇପାରିଲାନି ଇଏ ଗୋଟେ ବଡ଼ ମୁଦା ଆପଣ ଯେମିତି କହିଲେ ଗୋଟେ ସାଧାରଣ କଥା ନୁହେଁ ନିଜ ନିର୍ବାଚନ ମଣ୍ଡଳୀକୁ ଲୋକ ପ୍ରତିନିଧିଟିଏ କରିବା ଆବଶ୍ୟକତା ରହିଛି কিন্তু বড় কথা হ'ল যেতিবা আপোনবি দুই হাজাৰ উনৈছৰে সাধাৰণ নিৰ্বাচনৰে কড়া টকৰ দিছে আৰু সেই ভিতৰত যোন ভোটৰ ব্যৱধান হৈ সেইটো গোটেই কথা কিন্তু চৰ্চা কোৱা আছোঁ যে মনোৰঞ্জন ধ্যান চামন্তৰা পকেট ভোট হ'ল পাত্ৰপুৰ আ বিজেডি পকেট ভোট হ'ল চিকিটি তো এই কথা কুইকি দুই হাজাৰ চবিছ সাধাৰণ নিৰ্বাচন চিকিটি গ' ভিতৰত বিজেপি ভেদ কৰ দেখন্ত সব ৰ লোকে ৰ কে चिकिडी निर्वाचन फ्री फ्रि फेयर इलेक्सन आज जो कौँसी ना कमसी समय बुथ सब सबैवेला विजु जनता दल ए पुलिस पोलिसको व्यवहार अफसर अफिसर को व्यवहार गरिक भोट जबरदस्त लुटाइकिङ निश्चित भएर कारण प्रत्येक आपेक गाँ र म एड्रेस दे କିଛି ଗାଁକୁ କହିବି ବିଶେଷ କରି ସେ ଗାଁରୁ ଯଦି ଆପଣ ବ୍ୟକ୍ତିଗତ ଭାବେ ସର୍ଭେ କରିବାକୁ ଯିବେ ଯେ ତୁ କେବେ ଭୋଟ୍ ଦେବାକୁ ଯାଇଛୁ କି ସେ ଲୋକ ଯଦି ଭୋଟ ଦେବାକୁ ଯାଇଛି ବୋଲି କହିବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ତେଣୁ ଏହି ପ୍ରକାର ଅରାଜକତା କରିକି ବିଜୁ ଜନତା ଦଳ ଏଇଠି ଜିତିଛି ତ ଯେତେବେଳେ ଦୁଇ ହଜାର ଚଉଦ ମସିହାରେ ପ୍ରାୟ ଷାଠିଏଟା ପଞ୍ଚଷଠିଟା ଭୋଟରେ ରେଗିଙ୍ଗ୍ କରାଗଲା ଦୁଇ ହଜାର ଉଣେଇଶ ମସିହାରେ ତାହା କମିକି ଗୋଟିଏ କୋଡ଼ିଏ ଏକୋଇଶକୁ ଆସିଲା ତ ମୁଁ ମଧ୍ୟ ବର୍ତ୍ତମାନ ମଧ୍ୟ ସେଇ କଥା କହୁଛି ଯେ ଗୋଟିଏ ଆହ୍ୱାନ ଦେଉଛି ବିଜୁ ଜନତା ଦଳକୁ ଯେ ପ୍ରକୃତରେ ଯଦି ପଚିଶ ବର୍ଷ ଇଏରେ ତୁମେ ଯଦି ଆମ ଅଞ୍ଚଳର ଉନ୍ନତି କରିଛ ତାହେଲେ ଲୋକଙ୍କୁ ଫ୍ରି ଆଣ୍ଡ ଫେୟାରରେ ଭୋଟ୍ ଦେବାକୁ ସୁଯୋଗ ଦିଆଯାଉ ଦେଲେ ପ୍ରକୃତରେ ଚିକିଡ଼ି ଗଡ଼ରେ ସେ ଚିକିଡ଼ି ବ୍ଲକରେ ମନୋରଞ୍ଜନ ଜ୍ଞାନ ସମୁଦ୍ରକୁ ଭୋଟ୍ ମିଳୁଛି ନା ନାହିଁ ସେ ତ ଦୁଇ ହଜାର ଚବିଶରେ ଇଲେକ୍ସନ୍ ହେବ ଜଣାପଡ଼ିଯିବ ଆଉ ଗୋଟିଏ କଥା କହିଲି ଯେ ଯେଉଁ ଲକ୍ଷ୍ୟ ନେଇକି ଆମେ ଆଗକୁ ଯାଇଛୁ ଯେଉଁ मे चटीर आम्ही अभे मे को भे, मे भेद करपर्न बोल जो प्रकार धारणा रिजे लोक दु हजार बैश मशीहार जो इलेक्शन होला दु हजार सतर मशीहार जे इलेक्शन होईल इलेक्शन विफोर सिलेेक्शन हेगला सीटी केंटेस्ट कले हजार सतर कॉंग्रेस छाडीदेली मुजेपीर जगदेली दु हजार बैशन परिणाम कण होला चिकिटी ब्लक्रे ति विजू जनता दल कार्यकर्ता हे भला हे ଜାଣିଛନ୍ତି କାରଣ ପ୍ରତ୍ୟେକ ସତରଟା ଯାକ ନିର୍ବାଚନ ମଣ୍ଡଳୀରେ ସତର ଯାକ ପଞ୍ଚାୟତରେ କଣ୍ଟେଷ୍ଟ ହେଲା ଆଉ ଜୋର ଜବରଦସ୍ତି କରିକି କିଛି ପଞ୍ଚାୟତରେ ସେମାନେ ଜିତିବାକୁ ଜିତିଲେ ତ ଆମେ କହିବାର କଥା ହେଲା ରମ୍ପାବଳିଆ ପଞ୍ଚାୟତରେ ଆମେ ଷାଠିଏଟା ଭୋଟର ହାରିଗଲୁ କେ ନୂଆ ଗାଁ ଭଳିଆ ପଞ୍ଚାୟତରେ ଆମେ ଶହେ ଦେଢ଼ଶହ ଭୋଟର ହାରିଗଲୁ ନୂଆ ଗାଁ ନୂଆପଡ଼ାରେ ଜିତିଲୁ ସୁନପୁରରେ ଜିତିଲୁ ଚାନ୍ଦପୁରରେ ଜିତିଲୁ ଆଉ ଏକ୍ସିଂ ପଞ୍ଚାୟତରେ ଷାଠିଏଟା ଭୋଟର ଆମର କ୍ୟାଣ୍ଡିଡ଼େଟ୍ ହାରିଗଲା

তাহ প্ৰতন হ'ব দৈ হাজাৰ চৌবিশ মে তিৰিছো ইলেকশ্যন হ'ব স্পষ্ট যে মনোৰঞ্জন জ্ঞান সামন্তৰা আখি বুথ উপ এইথৰ বুথ কড়া নজৰৰে জগা যাবলৈ কাৰণ মোৰ বুথ সবুঠ মজবুত যি লক্ষ্য আমাৰ ভাৰতীয় জনতা পাৰ্টি কাম কৰিছিল তাৰ উপৰি মই সবু বুথৰ মই কাৰ্য কৰি তাৰ প্ৰতিফলন দুই হাজাৰ চৌবিশ মে তেৰ ইলেকশ্যন হ'ব তাৰ জনা পাৰিব তে যুদ্ধকু যেতিয়া যায় পৰাজয় যদি ভয় কৰি যুদ্ধৰ মূল্য কি ନାହିଁ ତେଣୁ ତେଣୁ ଯେହେତୁ ଯୁଦ୍ଧ ଯେତେବେଳେ ଯୁଦ୍ଧ ମାନେ ଜଣେ ତ ଜିଣିବ ଜଣେ ହାରିବ ତେଣୁ ଆଗରେ ମୁଖ୍ୟ ଜିନିଷ ହେଲା ରଣାଙ୍ଗନକୁ ଓହ୍ଲାଇବାଟା ହେଉଛି ମୁଖ୍ୟ ଜିନିଷ ତେଣୁ ଆମେ ଦୁଇ ହଜାର ଚଉଦରେ ବତିଶ ହଜାର ଭୋଟା ହେଲିଲୁ ଦୁଇ ହଜାର ଉଣେଇଶରେ କୋଡ଼ିଏ ହଜାର ଭୋଟ ଆଣିଲୁ ତ ଦୁଇ ହଜାର ବାଇଶରେ ପାତ୍ରପୁର ବ୍ଲକ ହାତରୁ ପଳାଇଲା ହାତରୁ ତାଙ୍କର ହୋସ୍ କିନ୍ତୁ ଉଡ଼ିଗଲା ତାଙ୍କର ମୁଣ୍ଡ କାହିଁ କାମ କରୁନି ତାଙ୍କେ ବାୟ ଭିତରୁ କାହିଁକି ହେଉଛନ୍ତି ତେଣୁ ପ୍ରଥମେ ସେମାନେ ଗଣତନ୍ତ୍ରକୁ ସମ୍ମାନ ଦେବାରେ ଶିଖନ୍ତୁ ବିଜୁ ଜନତା ଦଳ ପ୍ରଥମେ ଗଣତନ୍ତ୍ରକୁ ସମ୍ମାନ ଦେବାର ଶିଖନ୍ତୁ ଲୋକଙ୍କର ଅଧିକାରକୁ ସମ୍ମାନ ଦେବାର ଶିଖନ୍ତୁ ତା'ପରେ ଯାଇ ରାଜନୀତି ମଇଦାନରେ ଆସିକି ଡିବେଟ୍ ହେଇଯାଉ ଓପେନ୍ ଖୋଲାଖୋଲି ଡିବେଟ୍ ହେବ ସେମାନେ ବସିବେ ମୁଁ ବସିବି ନିଜେ ଯିଏ କ୍ୟାଣ୍ଡିଡେଟ୍ ଯଦି ସେ ବସିବେ ମୁଁ ବସିବି ନହେଲେ ତାଙ୍କର ମାଆ ପଚିଶ ବର୍ଷ କାଳ ରାଜନୀତି କଲେ ସିଏ ବସିବେ ମୁଁ ବସିବି ମୁହାଁମୁହିଁ ହେବା ଯେ ଆମ ଅଞ୍ଚଳରେ କ'ଣ କରାଯାଇଛି ଲୋକଙ୍କ ପାଇଁ କାମ ମୁହାଁମୁହିଁ ହେଲା ଆଉ ପଚିଶ ବର୍ଷ ସରକାର ରହିଲା ପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଯଦି ରାସ୍ତା ହେଇଯିବ ପୋଲ ତିଆରି ହୋଇଯିବ ତାହେଲେ ମୁଁ କରିଛି ବୋଲି କହିଲେ ସେଇଟା ଯଦି କ୍ରେଡ଼ିଟ୍ ନେବେ ମୋର କିଛି କହିବାର ନାହିଁ ମୁଖ୍ୟ ସମସ୍ୟା ହେଲା ଚାଷୀଙ୍କ ସମସ୍ୟା ପୂର୍ବରୁ ଉଷା ଦେବୀଙ୍କ ସହିତ ଫାଇଟ୍ କରୁଥିଲେ ଏବେ ତାଙ୍କ ପୁଅ ଆସିଲେଣି ତାଙ୍କ ପୁଅଙ୍କୁ ଟିକଟ ଦେଇଛି ଦଳ ସେଭଳିଆ ଫାଇଟ୍ ହେବ ନା ତାଠୁ ଅଧିକା ହେବ ନା ତାଠୁ କମ୍ ଦେଖନ୍ତୁ ଲୋକଙ୍କ ଭିତରେ ଗୋଟେ କଥା ଚାଲିଛି ମୁଁ ଶୁଣିବାକୁ କହୁଛି ସତ ମିଛ ମୁଁ ଜାଣିନି ଯେ ଗୋଟେ ପଚିଶ ବର୍ଷ କାଳ ମାଆକୁ ଆମେ ଭୋଟ ದಲು ಪಚಿಶ ವರ್ಷ ಕಾಳ ವಿಜು ಜನತಾ ದಳ ತಾಕು ಭಾಳ ಭೀತರೆ ಈ ಪ್ರಕಾರ ಅವಸ್ಥಾ ಆಕಿಚು ಆ ಪುಕು ಎ ಮಾ ಪೂಟ ದಿ ಮೋರ್ ಕಥ ಲೇತ ಆಲೋಚನಾ ಚಿಲ್ಲಿ ಪಚಿಶ ವರ್ಷ ಕಾಳ ಲಗತಾರು ಎ ಸರ್ಕಾರಕ್ಕನ ತಿರ ಕ್ಯಾಬಿನೆಟ್ ಮಂತ್ರಿ ರಹಲೇ ಆಗ ಪರ್ ಜಮಿ ಟೋಪೆ ಪಾ ಮರ ಅಧಿಕಾರ ಅನ್ನ ನಿರ್ವಾಚನ ಮಂಡಳಿ ಅಧಿಕಾರ ಬತ್ತೆಕೆ ಆಮರ ಪಾ ನೀ ଆମର ନିର୍ବାଚିତ ପ୍ରତିନିଧିମାନେ ସେଥିରେ ପ୍ରତିବାଦ କଲେଣି ପାତ୍ରପୁର ଭଳିଆ ଜାଗାରେ ଆମେ ପଚିଶ ବର୍ଷ ଗୋଟିଏ ସରକାର ରହିଲା ପରେ ମଧ୍ୟ ଆମର ପାତ୍ରପୁରରେ ଯେଉଁ ପ୍ରକାର ପକ୍କା ଘର ଡ୍ରେନେଜର ଅସୁବିଧା ହେଲା ଆଜି ପର୍ଯ୍ୟନ୍ତ ଏନ୍ଏସ୍ସି ଘୋଷଣା ହେଇପାରିଲାନି ପିଇବାକୁ ପାଣି ମିଳୁନି ଇଏ ସବୁ କଥା ହେଉଛି ଏବେ ମାଆ ନିଜେ ଥାଇକି କରିପାରିଲାନି ଏବେ ପୁଅକୁ ଭୋଟ ଦେବେ ବୋଲି କହୁଛି ନିଜେ କରିକି ଯଦି କାମ କରିକି ଯଦି ପୁଅ ପାଇଁ ଭୋଟ୍ ମାଗିଥାନ୍ତେ ଭଲ ହେଇଥାନ୍ତା ବୋଲି କୁହାକୁ ହେଉଛନ୍ତି তেমন মুশিত ভাবে তার প্রতিফলন দুই হাজার চব্বিশ মে তে লোক জবাব দেবেলেট মাধ্যমে তেমন এটি জনসাধারণ হি ভোটর হি সর্বস্ব আট কথা যে যৌি বিরোধী দল বিজয় লাভ করে সেইটি কুয়া অন্ডর করে কাম করে। যেমি কি আপনার এবার চিকিটি ব্লক উপরে আখি পকাইছেন সে পাত্রপুর ব্লক উপরে আখি পকাই থাকেন অন্ডর করেটা কাহ অধিক পলা ভারি রয়ে ভাবু দেখ সারা ভারতবর্ষের বর্তমানে গোটে মদি লহর চালছে সারা ভারতবর্ষের जे चाकांचे पान रे जळखिया दुकान रे आपण होटल रे बसले आपण लोक भीती गोष्ट चर्चा होची जे एथर अबकी बार 400 पार इ नारा नाराज गोष्टी एथर जे मते लोक गड रे मध्ये निश्चित 100% परसेंट अंडर कॅरंट आता जाऊ चिकिटी देखील मूत कहल शेत खा मरचे आपण अडर कॅरंट चिकिटे देखील पात्रपूर छाडतो संगे चिकिट रे अंडर कॅट पेंटर पॅन्टर बोलले गड रे बोलले চিকিটির অন্য পঞ্চায়েত অন্য বলি যে অন্ডর করে কমিটি কাম করছে আপনার তো আপনার মানে তো সব মিডিয়াল আপনার সবু খবর রয়েছে তাঁর ইন্টেলিজেন্স ব্যুরো মধ্যে কাম করছে সরকারি স্তরের তো সে মধ্যে বুলি সব জাঁচান তেমন অন্ডর করে কাম নিশ্চিত ভাবে করি করছে যে কাম করছে সারা ভারতবর্ষে তা দিই হাজার চব্বিশ মে তে প্রতিফলন হবেন করে কাম করবে মুি পুরা পঁচিশ বর্ষ সরকার দেখলে ଆଣ୍ଡର ଗ୍ରାଉଣ୍ଡ ଡାଇଲାଗ୍ ବାଡ଼େ ଯେଉଁଠି ଲୋକଙ୍କ ପାଖକୁ ଯାଇନାହାନ୍ତି ଏଇ ବର୍ଷ ଏତେ ବଡ଼ ମରୁଡ଼ି ହେଲା ଦିନେ ମଧ୍ୟ ଗୋଟିଏ ସମୟ ମଧ୍ୟରେ ଏଇ ବିଧାୟିକା ନା ବିଧାନସଭାରେ ନା ସୋସିଆଲ ମିଡ଼ିଆରେ ନା କି ପ୍ରିଣ୍ଟ ମିଡ଼ିଆ ନା ଇଲେକ୍ଟ୍ରୋନିକ୍ ମିଡ଼ିଆ କୌଣସି ମାଧ୍ୟମରେ ମଧ୍ୟ ଲୋକେ ଯେଉଁ ପ୍ରକାର ଏଇ ବର୍ଷ ଲୋକଙ୍କର ଯେତେ ଧାନ ନଷ୍ଟ ହେଲା ଲୋକ ଯେଉଁ ମରୁଡ଼ି ହେଲା ଆମ ଅଞ୍ଚଳରେ ତା ଉପରେ ଦିନେ ମଧ୍ୟ ଗୋଟେ ପ୍ରତିବାଦ କଲେ ନାହିଁ ପାତ୍ରପୁର ଅଞ୍ଚଳ ଯେତେବେଳେ

କ'ଣ ଆମେ ସବୁ କ'ଣ ଗୁଣ୍ଡା ଆମେ କ'ଣ ସବୁ ଏତେ ଖରାପ ଅଛୁ ଯେ ଗୋଟିଏ ମିଡ଼ିଆରେ ତୁମେ ବାଇଟ୍ ଦେଉଛ ଗୋଟେ ପାତ୍ରପୁର ବ୍ଲକ ଉଠୁଛ ଦୁର୍ଦ୍ଧ ପଞ୍ଚାୟତ ତାର ଅର୍ଥ କ'ଣ ତେଣୁ ଏଥିରୁ ହିଁ ଜନସାଧାରଣ ଦ୍ୱାରା ବିଜେଡ଼ିକୁ ଗୋଡ଼େ ଗୋଡ଼େ ଜଗୁଛନ୍ତି ହଁ ନିଶ୍ଚିତ ଭାବରେ ପ୍ରତ୍ୟେକ ମିନିଟ୍ରେ ପ୍ରତ୍ୟେକ ଘଣ୍ଟାରେ ପ୍ରତ୍ୟେକ କାରଣ ମୁଁ ଫିଲ୍ଡକୁ ସକାଳୁ ବାହାରିଲେ ମିଶୁ ମୁଁ ସତର ଘଣ୍ଟା ଅଠର ଘଣ୍ଟା ମୁଁ ଲୋକଙ୍କ ସହିତ ରହିଛି ଏଇଟା ଲୋକେ ଅନୁଭବ କରିବେ ମୁଁ ପ୍ରତ୍ୟେକ ସମୟରେ যেকোন গোটিয়ে কথা আসুচি যে এটু প্রদীপ পাণগ্রাহী সাংসদ প্রার্থীভাবে যেভাবে ভাবে বিজেপি তাঁর সাংসদ প্রার্থীভাবে দায়িত্ব দিয়েছি আর প্রদীপ পাণিগ্রাহী যে বিজেডি লেখার মধ্যে চিকিটি কিছু ভোট রয়েছিল তাঁকর গোপালপুর নির্বাচন মণ্ডী কু চিকিটি লাগি তাঁকর ভোটটা এইথর মনোরঞ্জন দ্যান সামন্ত্রা কু কে সুহাইব বলে আপনার ভাবছেন না দেখুন প্রদীপ পাণিগ্রাহী মিস বর্তমান চলছে প্রদীপ বিজেডি ଏଠି ୟୁଏପିରେ ଚାଲିଲୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରଦ୍ୟୁପ ପାଣିଗିରାହୀ ନାଁ ଶୁଣିଲେ ବର୍ତ୍ତମାନ ଥରି ଉଠିଛି ତ ସାରା ବିଜୁ ଜନତା ଦଳ ସାରା ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପ୍ରଦ୍ୱୀପ ପାଣିଗିରାହୀ ପଛରେ ଏଥିରୁ ହିଁ ଅନୁମୟ ହେଉଛି ଯେ ପ୍ରଦ୍ୱୀପ ପାଣିଗିରାହୀ କ'ଣ ଏଇ ଗୋଟିଏ ଲାଇନ୍ରେ ମୁଁ ଆପଣଙ୍କୁ କହିଦେଲି ତେଣୁ ପ୍ରଦ୍ୱୀପ ପାଣିଗିରାହି ଖାଲି ଚିକିଟି ବୋଲିକି ନାହିଁ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଦ୍ୱୀପ ପାଣିଗିରାହୀ ହେଉଛନ୍ତି ରୋଲ୍ ମଡ଼େଲ ତେଣୁ ସିଏ ଦଶ ବର୍ଷ ଥାଆନ୍ତୁ କି ପନ୍ଦର ବର୍ଷ ଥାଆନ୍ତୁ କାରଣ ଗୋଟିଏ ଦଳରେ ଜଣେ ଏମ୍ଏଲ୍ଏ ନିର୍ବାଚିତ ପ୍ରତିନିଧି ଦଶ ବର୍ଷ କାଳ ମନ୍ତ୍ରୀ ତାକୁ ରହିଲ ତାକୁ ପନ୍ଦର ବର୍ଷ ବ୍ୟବହାର କରେଲ କଲାପରେ ହଠାତ୍ ସେ କେମିତି ଜନବିରୋଧୀ ହୋଇଗଲା ଏଥିରୁ ହିଁ ଅନୁମାନ ହେଉଛି ଯେ ବ୍ୟକ୍ତିଗତ ଆକ୍ରୋଶକୁ ନେଇକି ଯେଉଁ ପ୍ରକାର ତାଙ୍କୁ ଇଏ କରାଗଲା ତାହା ଅତ୍ୟନ୍ତ ନିନ୍ଦନୀୟ ତେଣୁ ପ୍ରଦୀପ ପାଣିଗ୍ରାହୀରଙ୍କ ପାଖରେ ଯାହା ଅଭିଜ୍ଞତା ରହିଛି ଯାହା ଏବିଲିଟି ରହିଛି ସେ ଏବିଲିଟିକୁ ନେଇକି ଆମେ ଆଗକୁ ଯିବୁ ତାଙ୍କର ଯାହାମାନେ ଯେଉଁ ପ୍ରକାର ତାଙ୍କର ନେତୃତ୍ୱ ରହିଛି ବଳିଷ୍ଠ ନେତୃତ୍ୱ ନେଉଛି ନିଶ୍ଚିତ ଭାବରେ ଚିକିଡ଼ି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତା ପ୍ରଭାବ ପଡ଼ିବ ଗଞ୍ଜାମ ଜିଲ୍ଲାର ସାରା ଗଞ୍ଜାମ ଜିଲ୍ଲାର ପ୍ରଭାବ ପଡ଼ିବ ସେମିତି ଓଡ଼ିଶାର ମଧ୍ୟ ପ୍ରଭାବ ସେସବୁ ପ୍ରଶ୍ନ ଚିକିଡ଼ିଗଡ଼ରୁ ବିଧାନସଭାକୁ ଯେଉଁଭଳି ଭାବରେ ବିଧାୟକ ଭାବେ ମନୋରଞ୍ଜନ ଜ୍ଞାନସାମନ୍ତରାୟ ଏଥର ଯିବେ না এমতি টকর হব এমতি আমি প্রতিক্রিয়া নেত দুই হাজার উনিশ ভালো নির্বাচন হব না এমি কিছু হয়ে পো সবুলে কর্মরে বিশ্বাস করে। কে আউ ফলাফল ভগবান উপরে ছাড়দি তো মু কর্ম ঠিক করেছি তো মু আশা রক্ষি নিশ্চিত ভাবে মধ্যে ফলাফল ভালো মিলি অপেক্ষার ফল মিঠা হয়ে থাকে তেমন মুশিদ্ধভাবে এরকম ଜିତିବ ପରିବାରରୁ ରାଜନୀତିଟା ଛଡ଼େଇକି ଯାଇଛି ଚିକିଡ଼ି ଗଡ଼କୁ ଏଇଥର ପୁଣି ପାତ୍ରପୁର ନିଶ୍ଚିତ ଭାବରେ ଫେରିବ ଲୋକେ ମନସ୍ଥ କରିସାରିଛନ୍ତି ଏଇଥର ନିଶ୍ଚିତ ଭାବରେ ପୁଣି ସାମନ୍ତର ଫ୍ୟାମିଲିକି ମାନେ ରାଜନୀତି ଫେରିବ ଆଉ ଫେରିଲେ ଯେଉଁ ବାପାଙ୍କର ଅଧୁରା ସ୍ୱପ୍ନ ରହିଛି ବାଘଲେଟର ରାଇଟ୍ କେଲାଣ ସମ୍ପ୍ରସାରଣ ଜାମନାଳର ଇଏ ପାତ୍ରପୁରକୁ ଏନ୍ଏସି ଇଏ ତା'ପରେ ଯେଉଁ ପାଣିର ସମସ୍ୟା ରହିଛି ଯେଉଁ ଚାଷୀମାନେ ମାନେ ସୁରଳ ସୁମାଣି ଅଞ୍ଚଳରେ ଯେଉଁ ପିଇବା ପାଣିର ଅସୁବିଧା ରହିଛି ଯେଉଁ ଲୁଣ ଉତ୍ପାଦନ ହେଉଥିଲା ସେଇଟା ସବୁ ବନ୍ଦ ହେଇଗଲା ମତ୍ସ୍ୟଜୀବନ ଯେଉଁ ଜେଟ୍ ନାହିଁ ତାଙ୍କର ଯେଉଁ ମୁହାଣ ନାହିଁ ସୁନାପୁର ଲୋକଙ୍କର ସେ ମୁହାଣ କି ହେବ ସେମାନେ କିଣି ମାଛ ମାରିବାକୁ ଯିବେ ଏ ସମସ୍ତ କଥାକୁ ନେଇକି ନିଶ୍ଚିତ ଭାବରେ ମନୋରଞ୍ଜନ ଏଥର ଲୋକଙ୍କ ନିକଟରେ ରହିବ ଆଉ ଆଶା ରଖୁଛି ଇ ଆଶାବିଶ୍ୱାସ ନାହିଁ କି ଜନସାଧାରଣ ମୋ ଉପରେ ବିଶ୍ୱାସ କରିକି ମେ ତେରରେ ନିଶ୍ଚିତ ଭାବରେ ଭୋଟ ଦେବେ ତେଲୁଗୁ ଭୋଟର ଅଧିକ ତେଲୁଗୁ ଭୋଟରକୁ କ'ଣ କହିବା ଆପଣଙ୍କ ତେଲୁଗୁ ନା ତେଲୁଗୁ ଭୋଟର ତାପୁଗୁଣ୍ଟା ଇସାରି ମାରତାରୁ ଏଣ୍ଟା ଏଣ୍ଟେ ତେଲୁଗୁ ଭୋଟର୍ସ ଅଲରେଡ଼ି ଡିସାଇଡେଡ଼୍ ଯେ ଇସାରୁ ତାପଗୁଣ୍ଟା ମନୁଷ୍ୟନ୍ତରା ଗେଲ ହେଲା ତାପୁଗୁଣ୍ଟା ଇ ପ୍ରଭୁତ୍ୱ ମାରଲା ଏଇଟା ଆଜ୍ଞା ଆମ ସହିତ ମନୋରଞ୍ଜନ ଜାନ ସାମନ୍ତରା ଥିଲା ଆମେ ଅଧିକ ଆଲୋଚନା କରୁଥିଲେ ତେଲୁଗୁ ଭୋଟରକୁ ତାଙ୍କ ଭାଷାରେ ମଧ୍ୟ ବୁଝାଇଛନ୍ତି एवं विशेष गरिक लोक मनस्थ अन्डर करेन्ट र काम एसबुकुकि मनोरञ्जन सामन्त गोडे गोडे जगुन्छ शासक दलको देखिबार कथा কেতি কড় টকৰ হ'ল দুই হাজাৰ চাবিছ সাধাৰণ নিৰ্বাচন গোটেই ৰোচক মোডকো যাওঁ দুই হাজাৰ সাধাৰণ নিৰ্বাচনৰ বিধানসভা প্ৰাৰ্থী বিজেপি ৰোধ মনোৰঞ্জন জ্যান চামতৰা হ'ল সি আগুক বিধানসভা যাওঁ তাৰ কড়া টকৰ কেবিব কিন্তু দুই হাজাৰ চাবিছ সাধাৰণ নিৰ্বাচন চিকিটিগড়ে গোটেই নোৱাৰ নিৰ্বাচন ভাৱে বা কড়া টক নিৰ্বাচনৰ মা আ মিলুচি पत्रपुर क्यामेरा पर्सन शुभेन्दुको सहित न्यूज नायक जति आप भिडियो भन्नु लाग तेबे आम च्याने लयार सब्सक्राइब जमा